ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବିୟୁଟି ଟିପ୍ସରେ। ଆଉ ଏବେ ଜୋରରେ ଥଣ୍ଡା ପଡ଼ିଲାଣି। ଆପଣମାନଙ୍କ ସିଆଡ଼େ କେମିତି ଥଣ୍ଡା ଅଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ବତେଇବେ। କିନ୍ତୁ ଥଣ୍ଡା ଯେତିକି କଷ୍ଟଦାୟୀ ହେଇଥାଏ, ତାଠୁ ଅଧିକ କଷ୍ଟଦାୟୀ ହେଇଥାଏ ଆମ ତ୍ୱଚାର ଯତ୍ନ ନେବା। ଆମେ ଥଣ୍ଡାରେ କିପରି ଭାବରେ ଆମେ ଆମ ସ୍କିନ୍ର ଯତ୍ନ ନେବା, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଆମେ ଯେତେ ବଡ଼ି ଲୋସନ୍ ଲଗାଇଲେ ମଧ୍ୟ ଆମ ସ୍କିନ୍ ରୁଖା ଦେଖାଯାଇଥାଏ, ଆମ ସ୍କିନ୍ର ଗ୍ଲୋ ଥଣ୍ଡା ଟାଇମ୍ରେ ଟିକେ କମ୍ ହେଇଯାଏ। କେତେବେଳେ କେତେବେଳେ ତ ବିଲକୁଲ ଗ୍ଲୋ ହିଁ ରୁହେନି, ଆମ ସ୍କିନ୍ ଡାର୍କ ଦେଖାଯାଏ, କଳା ହେଇ ପଡ଼ିଯାଏ ଆମ ସ୍କିନ୍ରେ। ଥଣ୍ଡା ହେଲେ ସ୍କିନ୍ର ଯତ୍ନ ନେବା ଭାରି ଟେନସନ୍, ଗୋଟେ ଟେନସନ୍ର କାମ ହେଇଯାଏ। କିନ୍ତୁ ଯେଉଁମାନେ ଯେଉଁ ବି ଆମର ଭଉଣୀ ଭାଇମାନେ, ଯେଉଁମାନେ ଆମର ୱାର୍କିଂ ପ୍ରଫେସନାଲରେ ଅଛନ୍ତି, ସେମାନଙ୍କ ପାଇଁ ତ ଆହୁରି ଟାଇମ୍ ନୁହଁ। କିମ୍ବା ଆମ ମାଆ, ଖୁଡ଼ି, ଜେଜେମା ଯେଉଁମାନେ ବି ଘରେ ମଧ୍ୟ କାମ କରନ୍ତି, ସେତେ ଟାଇମ୍ ସେମାନଙ୍କୁ ମିଳେନି କି ବସିକି ସବୁବେଳେ ନିଜ ସ୍କିନ୍କୁ ମଇଶ୍ଚରାଇଜ୍ କରୁଥିବେ, ସବୁବେଳେ 4-5 ଘଣ୍ଟା ଭିତରେ ପୁଣି ଆଉ ଥରେ ବଡ଼ି ଲୋସନ୍ ଲଗାଉଥିବେ, ସେତିକି ତ ଟାଇମ୍ ମିଳେନି। ତେଣୁକରି ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ହି ଭଲ ପ୍ରଡ଼କ୍ଟ, ବହୁତ ଆଫୋର୍ଡ଼େବଲ୍ ପ୍ରଡ଼କ୍ଟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଆପଣ ଏ ପ୍ରଡ଼କ୍ଟଟିକୁ ୟୁଜ୍ କରିବେ, ଆପଣଙ୍କୁ ସିମ୍ପଲ୍ ଆପଣ ଗାଧୋଇ ସାରିଲା ପରେ ଆପଣ ଥରେ ଏ ପ୍ରଡ଼କ୍ଟକୁ ୟୁଜ୍ କରନ୍ତୁ, ଆଉ ଥରେ ଆପଣ ସନ୍ଧ୍ୟାରେ ଯଦି ଟାଇମ୍ ମିଳୁଛି ଆପଣଙ୍କୁ, ଗୋଡ଼ ହାତ ଧୋଇ ସାରିଲା ପରେ ଗୋଡ଼ ହାତରେ ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କ ଯେଉଁ ଗୋଡ଼ କେବେ ବି ଗୋଡ଼ ହାତ ଫାଟିବନି। ମୁଁ ଏଇଟା ବହୁତ ସିଓରିଟି ସହିତ ଏଥିପାଇଁ କହିପାରୁଛି, କାହିଁକିନା ମୁଁ ନିଜେ ୟାକୁ ୟୁଜ୍ କରୁଛି। ଆମ ଘରେ ମୋ ମାଆ ୟୁଜ୍ କରନ୍ତି, ମୁଁ ମୋ ରିଲେଟିଭ୍ ମାନଙ୍କୁ ମଧ୍ୟ ବହୁତ ୟୁଜ୍ କରିବା ପାଇଁ ସଜେଷ୍ଟ କରିଛି, ସେମାନେ ବି ୟୁଜ୍ କରନ୍ତି ଆଉ ବହୁତ ବଢ଼ିଆ ରେଜଲ୍ଟ ସେମାନଙ୍କୁ ମିଳିଛି। ଆପଣମାନେ ବି ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ କେତେବେଳେ ବି ଫାଟିବନି, ଆପଣ ସ୍କିନ୍ ବହୁତ ଗ୍ଲୋ ଦେଖାଯିବ। ଆପଣଙ୍କ ସ୍କିନ୍ରେ ଗୋଟେ ଯେଉଁ ଡଲନେସ୍ ଆସିଯାଏ ଥଣ୍ଡା ଦିନରେ, ସେଇଟା ଆସିବନି। ଆପଣମାନେ ନିହାତି ୟାକୁ ୟୁଜ୍ କରନ୍ତୁ, ମୋତେ ଆପଣ କମେଣ୍ଟ ନ କରି ରହିପାରିବେନି, ମୁଁ ସିଓରିଟି ସହିତ କହୁଛି। ତାହେଲେ ଚାଲନ୍ତୁ ଦେଖିନେବା ମୁଁ କେଉଁ ପ୍ରଡ଼କ୍ଟ କଥା କହୁଛି। ଇଏ ହେଉଛି ଗ୍ଲେସରିନ୍। ଏଇଠି ଲେଖା ହେଇଛି ଲେଜା ଗ୍ଲେସଲ୍ for soft and glowy skin। ତ ୟାର ପ୍ୟାକେଜିଂ ଏମିତି ସିମ୍ପଲ୍ କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ, ବିଲକୁଲ ବହୁତ ହି ସିମ୍ପଲ୍, ଆପଣ ଦେଖିପାରୁଥିବେ। ତାହେଲେ ଆଉ ଏଇଠି ଯଦି ମ୍ୟାନୁଫ୍ୟାକ୍ଚରିଂ କଥା କହିବି, ତାହେଲେ 2018ରୁ 2021 ପର୍ଯ୍ୟନ୍ତ ଅଛି। ତ ୟାର ମଧ୍ୟ ବହୁତ ଭଲ ଭଲ ଭ୍ୟାଲିଡ଼ିଟି ରହୁଛି, 3 ବର୍ଷର ଭ୍ୟାଲିଡ଼ିଟି ରହୁଛି। ଆପଣ 3 ବର୍ଷରେ ୟାକୁ ୟୁଜ୍ କଲେ, 3 ବର୍ଷକୁ ୟୁଜ୍ କରିବେ। ଆଉ ଏହାର ଯଦି ନେଟ୍ କ୍ୱାଣ୍ଟିଟି କଥା କହିବି, ତାହେଲେ ନେଟ୍ କ୍ୱାଣ୍ଟିଟି ମଧ୍ୟ 400 ଗ୍ରାମ ରହୁଛି। ତାହେଲେ ଆପଣ ଯଦି ଜଣେ ୟାକୁ ୟୁଜ୍ କରିବେ, ତାହେଲେ ଗୋଟେ ଶୀତ ଦିନ ଆରାମସେ ପାର ହେଇଯିବ, ଆପଣଙ୍କ ଆହୁରି ବଞ୍ଚିଯିବ। ଗୋଟେ ବୋଟଲ୍ ଆପଣ 400 ଗ୍ରାମ ୟୁଜ୍ କରି ସାରିପାରିବେନି, କାହିଁକିନା ବହୁତ ଅଳ୍ପ ଗ୍ଲେସରିନ୍ ଲାଗିବ ଆଉ ଆପଣଙ୍କ ପୁରା ବଡ଼ି ମଇଶ୍ଚରାଇଜ୍ ହେଇଯିବ। ଆପଣ ନିଜେ ଦେଖିପାରିବେ, ମୁଁ ଏଇଠି ଡେମୋ ଯେତେବେଳେ ଦେଖେଇବି। ଏହାର ଯେଉଁ ପ୍ରାଇସ୍ ଲେଖା ହେଇଛି, ଏଇଟା ମୋ କ୍ୟାମେରା ଫୋକସ୍ କରୁନି, ହଁ, 274 ରୁପିଜ୍ ଲେଖା ହେଇଛି। କିନ୍ତୁ 274 ରୁପିଜ୍ ଲାଗିବନି ଆପଣଙ୍କୁ। ଆପଣଙ୍କୁ ଯେଉଁ ନିୟରେଷ୍ଟ ମେଡ଼ିକାଲ ଷ୍ଟୋର୍ ଥିବ, ହଁ, ଏଇଟା ମେଡ଼ିକାଲ ଷ୍ଟୋର୍ରେ ହିଁ ଏକ୍ସକ୍ଲୁସିଭଲି ଆଭେଲେବୁଲ୍ ହେବ। ଆପଣଙ୍କର ଯେଉଁ ନିୟରେଷ୍ଟ ମେଡ଼ିକାଲ ଷ୍ଟୋର୍ ଥିବ, ଆପଣ ଯଦି ସେଇଠି ଏ ପ୍ରଡ଼କ୍ଟଟାକୁ ମାଗନ୍ତୁ, ତ ଆପଣଙ୍କୁ ଇଏ ବହୁତ ହି କମ୍ ପ୍ରାଇସ୍ରେ, ଲାଇକ୍ 100 ଆଉ 160 ସମଥିଙ୍ଗରେ ଆପଣଙ୍କୁ ମିଳିଯିବ। 275 ଲାଗିବନି, ଅଧିକରୁ ଅଧିକ 180 ଲାଗିବ ଆଉ ଆପଣଙ୍କୁ ଏ ପ୍ରଡ଼କ୍ଟଟା ମିଳିଯିବ ଆପଣଙ୍କ ନିୟରେଷ୍ଟ ମେଡ଼ିକାଲ ଷ୍ଟୋର୍ରେ। ତ ଚାଲନ୍ତୁ ଦେଖିନେବା ୟାର ଭିତରର ପ୍ରଡ଼କ୍ଟ କେମିତି ଅଛି। କିନ୍ତୁ ତା ଆଗରୁ ଆପଣମାନଙ୍କୁ ମୁଁ ୟାର ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା କହି ରଖୁଛି, ଆପଣ ବି ଜାଣିପାରିବେ। ବହୁତ ହି ନ୍ୟାଚୁରାଲ୍ ଇଏ ପ୍ରଡ଼କ୍ଟ। ଏଇଠି ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ଆପଣ ଦେଖିପାରୁଥିବେ, ଗ୍ଲେସରିନ୍ 98% ଅଛି, ତାପରେ ଆଉ କିଛି ବି ନାହିଁ। ଏକ୍ୱା ଆଣ୍ଡ ରୋଜ୍ ଫ୍ଲେଭର୍ ଅଛି। ଆଉ ଆକୁ ଷ୍ଟୋର୍ କରି ରଖିବେ ଆପଣ କ୍ଲୋଜ୍ କଣ୍ଟେନର୍ରେ, ଟାଇଟଲି କ୍ଲୋଜ୍ କଣ୍ଟେନର୍ରେ, ଆଉ ଯେଉଁଟାକି ୟାର ଅଛି ଅଲରେଡ଼ି ଭିତରେ ଟାଇଟଲି କ୍ଲୋଜ୍ କଣ୍ଟେନର୍। ଏମିତି ପ୍ରକାରର ଗୋଟିଏ ସିମ୍ପଲ୍ ହ୍ୱାଇଟ୍ ପ୍ଲାଷ୍ଟିକ୍ ବଟଲ୍ରେ ଏଇଟା ଆଭେଲେବଲ୍ ହେବ। ଆପଣମାନେ ନିଜେ ଦେଖିପାରୁଥିବେ, ଇଏ ପୁରା ଭର୍ତ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଏ ପୁରା ଭର୍ତ୍ତି ବଟଲ୍ ଆସିଲା 400 ଏମ୍ଏଲ୍ର। ମୁଁ ଏତେ ୟୁଜ୍ କରିଛି ୟାକୁ କି ଆଉ ଏତିକି ହିଁ ମାତ୍ର ବଞ୍ଚିଛି, ବାକି ପୁରା ବଟଲ୍ ଖାଲି ହେଇଗଲାଣି। କାହିଁକିନା ଥଣ୍ଡା ଦିନ ଯେବେଠୁ ଷ୍ଟାର୍ଟ ହେଇଛି, ମୁଁ ତେବେଠୁ ୟୁଜ୍ କରିବା ଷ୍ଟାର୍ଟ କରିଛି। ଆଉ ଇଏ ବହୁତ ଭଲ ପ୍ରଡ଼କ୍ଟ, ଆପଣ ନିଜେ ବି ୟୁଜ୍ କଲେ ଜାଣିପାରିବେ। ଆଉ ଆକୁ କେମିତି ଆପ୍ଲାଏ କରିବାର ଅଛି, ଏଇଠି ମଧ୍ୟ ଲେଖା ହେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ଏଠି ଲେଖା ହେଇ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଯେତେବେଳେ ଗାଧେଇ ଆସିବେ, ଟିକେ ୱେଟ୍, ଟିକେ ଭିଜା ଭିଜା ଥିବ। ବଡ଼ି କିମ୍ବା ଯଦି ପୁରା ଶୁଖେଇ ଦେଉଛନ୍ତି, ତାହେଲେ ବି କିଛି ନାହିଁ। ଆପଣ ୟାକୁ ସିମ୍ପଲି ହାତରେ ଟିକେ ନେବେ। ମୁଁ ଏବେ ଆପଣଙ୍କୁ ଲଗେଇକି ଦେଖାଉଛି କେମିତି ଲଗେଇବାର ଅଛି। ଆପଣ ସିମ୍ପଲି, ବହୁତ କମ୍ ଲାଗିବ। ମୁଁ ଯଦି ମୋ ହାତ ତାପିଲିରେ ୟୁଜ୍ କରିବି, ତାହେଲେ ମୁଁ ତ ଏତିକି ହିଁ ପ୍ରଡ଼କ୍ଟ, ମାତ୍ର ଏତିକି ପ୍ରଡ଼କ୍ଟ ମୋ ନିଜ ହାତ ତାପିଲି ପାଇଁ ମୋର୍ ଦେନ୍ ଏନଫ୍ ହେଇଯିବ। ଆପଣ ଦେଖିପାରିବେ। ଏମିତି ହାତରେ ୟାକୁ ମସାଜ କଲା ଭଳିଆ ଆରାମସେ ଯେମିତି ତେଲ ଲଗାନ୍ତି, ସେମିତି ଲଗାନ୍ତୁ। ମୁଁ ହାତ ତାପିଲି ପାଇଁ ମୁଁ ଯେତିକି ପ୍ରଡ଼କ୍ଟ ନେଇଥିଲି, ଅଧିକ ହେଇଗଲା। ଆପଣ ଦେଖିପାରୁଥିବେ, ବହୁତ ହି ଗ୍ଲୋ କରୁଛି ମୋ ହାତ। ମୁଁ ଯେତିକି ପ୍ରଡ଼କ୍ଟ ନେଇଥିଲି, ଏଇଟା ବହୁତ ହି ଅଧିକ ହେଇଯାଇଥିଲା। ଆପଣ ବହୁତ କମ୍ ପ୍ରଡ଼କ୍ଟରେ ପୁରା ହାତ, ମୁଁ ଯେତିକି ପ୍ରଡ଼କ୍ଟ ନେଇଥିଲି ହାତରେ, ସେତିକି ପ୍ରଡ଼କ୍ଟ ପୁରା ହାତ ଆପଣଙ୍କର ମଇଶ୍ଚରାଇଜ୍ ହେଇଥାନ୍ତା। କିନ୍ତୁ ମୁଁ ଖାଲି ତାପିଲିରେ ଆପଣଙ୍କୁ ଦେଖାଉଛି, ତ ଆପଣ ନିଜେ ଜାଣିପାରୁଥିବେ ଏଥିରୁ କି କେତେ କମ୍ ପ୍ରଡ଼କ୍ଟରେ ଆପଣଙ୍କ ପୁରା ବଡ଼ି ମଇଶ୍ଚରାଇଜ୍ ହେଇଯାଇପାରିବ, ଆଉ ବହୁତ କମ୍ ପଇସାରେ। ଆପଣ ଯଦି ୟାକୁ ଡେଲି ୟୁଜ୍ କରିବେ, ଆପଣଙ୍କୁ ଡେଲି ୟୁଜ୍ କରିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କ ଅଲରେଡ଼ି ଯେଉଁ ଗଢ଼ ଯଦି ଫାଟିଯାଇଛି, ତାହେଲେ ଆପଣ ଯଦି ୟାକୁ ୟୁଜ୍ କରିବେ ଡେଲି ରାତିରେ, ତାହେଲେ ଆପଣ ଦେଖିପାରିବେ ବହୁତ ଜଲ୍ଦି ଆପଣଙ୍କ ସେ ଫାଟିବାଟା ଭଲ ହେଇଯିବ। ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ରେ ଏ ଗ୍ଲୋ ଫେରି ଆସିବ। ଆପଣ ନିଜେ ୟୁଜ୍ କଲେ ଜାଣିପାରିବେ। ୟାର ଖାଲି ଗୋଟେ ଡିମେରିଟ୍ ଏତିକି କି ଆପଣ ଯେତେବେଳେ ୟାକୁ ୟୁଜ୍ କରିବେ, ତାହେଲେ ଇଏ ଟିକେ ଚିପ୍ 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 ଲାଗିବ। କିନ୍ତୁ ଚିପ୍ ଚିପ୍ ଲାଗିଲା ସତ୍ତ୍ୱେও ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଟିକେ ଟିକେ ଚିପ୍ ଚିପ୍ ଲାଗିଲେ ମଧ୍ୟ ଆପଣଙ୍କୁ ୟୁଜ୍ କରିବାରୁ ଜମାରୁ ଛାଡ଼ନ୍ତୁନି, କାହିଁକିନା ଇଏ ବହୁତ ଭଲ ରେଜଲ୍ଟ ଦେବ। ତ ଆପଣ ୟାକୁ ଯଦି ଏମିତି ଖାଲି ୟୁଜ୍ କଲେ ଯଦି ବହୁତ ଚିପ୍ ଚିପ୍ ଲାଗୁଛି ଆପଣଙ୍କୁ, ତାହେଲେ ଆପଣ ୟାକୁ ବଡ଼ି ଲୋସନ୍ ସହିତ ମିକ୍ସ କରିକି ମଧ୍ୟ ୟୁଜ୍ କରିପାରିବେ। ସେମ୍ ଆପଣଙ୍କୁ ବେନିଫିଟ୍ ମିଳିବ। କିନ୍ତୁ ଯଦି ଆପଣ ଖାଲି ୟାକୁ ଯଦି ଖାଲି ୟୁଜ୍ କରିବେ, ତାହେଲେ ଅଧିକ ବେନିଫିଟ୍ ଆପଣଙ୍କୁ ମିଳିବ। ଆପଣ ଗ୍ଲିସେରିନ୍ର ତ ଆଗରୁ ଯେଉଁ ଗ୍ଲିସେରିନ୍ର କେତେ ବେନିଫିଟ୍ ଆପଣ ଶୁଣିଥିବେ, କିନ୍ତୁ ମୁଁ ଏବେ ଥଣ୍ଡା ପାଇଁ କହୁଛି। ସ୍ପେଶାଲି ଥଣ୍ଡା ପାଇଁ ଗ୍ଲିସେରିନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଏଇ ଗ୍ଲିସେରିନ୍କୁ ନିଜ ଫେସ୍ରେ ମଧ୍ୟ ୟୁଜ୍ କରିପାରିବେ। ଆପଣ ୟାକୁ ଡେଲି ରାତିରେ ଶୋଇଲା ପୂର୍ବରୁ ୟୁଜ୍ କରନ୍ତୁ, ଭଲସେ ଗୋଡ଼ ହାତ ଧୋଇକି। ଆଉ ଆପଣ ଦେଖିପାରିବେ, ବହୁତ କମ୍ ଜଲ୍ଦି ଆପଣଙ୍କ ସ୍କିନ୍ରେ ଯେଉଁ ଯଦି ଆପଣଙ୍କ ଗ୍ଲୋ ପଳାଇଥିବ, ତାହେଲେ ସେ ଗ୍ଲୋ ଫେରି ଆସିବ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଲି। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଆପଣ ଏହାକୁ ନିହାତି ଭାବରେ ଏଇ ପ୍ରଡ଼କ୍ଟଟିକୁ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଲାଭ ମିଳିଲା କି ନାହିଁ। ନିହାତି ଭାବରେ ଆପଣଙ୍କୁ ଲାଭ ମିଳିବ, ମୁଁ ଏଇଆ ଆଶା କରୁଛି। ତାହେଲେ ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।